ଓଡ଼ିଶାର ପୂର୍ବରେ ଥିବା ଜଗତସିଂହପୁରର ଶେଷ ଭାଗରେ ଗୋଟିଏ ଛୋଟ ଗାଁ ଅଛି, ଯାହାର ନାଁ କନାଗୁଳି। ଗାଁଟି ସହରଠାରୁ ବହୁତ ଦୂରରେ ହୋଇଥିବାରୁ ଏଠାର ଲୋକ ଏତେ ଶିକ୍ଷିତ ନୁହନ୍ତି। ତେଣୁ ସେମାନେ ନଦୀରୁ ମାଛ ଏବଂ ଧାନ ଚାଷ କରି ନିଜର ପେଟ ପୋଷନ୍ତି। ସମୁଦ୍ର ପାଖରେ ଗାଁଟି ଥିବାରୁ ଏ ଅଞ୍ଚଳ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ହୋଇ ରହିଛି। ସେଥିପାଇଁ ଏଠାରେ ଗୋଟିଏ ପୋଲିସ ଷ୍ଟେସନ ଅଛି। ହେଲେ ଏହି ଷ୍ଟେସନ ଲୋକମାନଙ୍କ ପାଇଁ କାଳ ସାଜିଛି, କାହିଁକିନା ଏଠାରେ ଜଣେ ଏମିତି ଏକ ଅଫିସର ଅଛି ଯାହାର ନାଁ ଶୁଣି ଲୋକମାନେ ଭୟରେ ଥରି ଉଠନ୍ତି। SSR Shivshankar Reddy. ଦୀର୍ଘ 15 ବର୍ଷ ହେଲା ଏଠାରେ ସେ ଚାକିରି କରି ରହିଛି। ଏହି 15 ବର୍ଷ ଭିତରେ ସେ ବହୁତ ଲୋକଙ୍କୁ ଡରେଇ ଧମକାଇ ସେମାନଙ୍କର ଜମି ହଡ଼ପ କରି ନେଇଛି। ଯଦି କେହି ମୁହଁ ଖୋଲୁଛି, ତାହେଲେ ସେ ତାକୁ ଜୀବନରୁ ମାରି ଦେଉଛି। ନାଁଟା ସିନା ମୋର ଶିବଶଙ୍କର, ହେଲେ ମୁଁ ପୁରା ଭୟଙ୍କର। ଆବେ, ତମମାନ ଭିତରୁ ଯଦି କିଏ ଚାଲାକ କରିବାକୁ ଚେଷ୍ଟା କରେ କି ଏ ଗାଁରୁ ପାଦ କାଢ଼ିଥାଏ, ତାହେଲେ ମୋ ଲାଠି ଆଉ ବନ୍ଧୁ କଥା କହିବ। ଏତେ ଖତରନାକ ହେବା ପରେ ବି ଶିବଶଙ୍କର ରେଡ୍ଡିର ଗୋଟେ ଭଲ ଗୁଣ ଅଛି କି ସୋମବାର ଦିନ ସେ କୌଣସି ପାପ କାମ କରେନି କି କାହାକୁ ହାତ ଛୁଆଁଏନି। ଆରେ ସାଙ୍ଗ, କାଇଁ ମନ ଦୁଃଖରେ ବସିଛୁ? କ'ଣ ହେଇଛି କ'ଣ? ଆରେ ଭାଇ, ତୁ ଜାଣିଛୁ ନା ୟାର। ଆରେ, ଗୋଟେ ଯାଇଛି ତ, କ'ଣ ଆଉ ଆସିବେନି? ଏ ଆରେ ଭାଇ। କାଇଁ ତା କଥା ଭାବୁଛୁ କହିଲୁ? ଛାଡ଼ ତା କଥା। କାଲି ମୁଁ ଗାଁକୁ ଯାଉଛି, ମୋ ସହିତ ଚାଲ। ଟିକେ ଆମ ଗାଁରେ ବୁଲାବୁଲି କରିଦେଲେ ତାପରେ ତୋ ମନଟା ଭଲ ଲାଗିବ, ବୁଝିଲୁ? ଆଉ ଆମ ଗାଁରେ ଝିଅମାନେ ତ ମୋ ସାଙ୍ଗକୁ ଦେଖି ତା ପଛରେ ଖାଲି ପଡ଼ିଯିବେ। ଆଉ ଇରେ, ଖାଲି କ'ଣ ପଡ଼ିବେ, ସେ ଗୋଲାପ ଫୁଲ, ମନ୍ଦାର ଫୁଲ, ଟଗର ଫୁଲ ଧରି ତ ଖାଲି ଗୋଡ଼େଇବେ। ଆଉ ବାପା ବି ତୋ କଥା ପଚାରୁଥିଲେ। ମୁଁ କ'ଣ କହିଲି ଜାଣିଛୁ? କ'ଣ କହିଲୁ? ତତେ ବି ମୋ ସହିତ ନେଇକି ଆସୁଛି। ହଁ ସାଙ୍ଗ, ବହୁତ ଦିନ ହେଲା ମଉସାଙ୍କ ସହିତ ଦେଖା ବି ହେଇନି, ଆଉ ସେଇ ବାହାନାରେ ମଉସାଙ୍କ ସହିତ ଦେଖା ବି ହେଇଯିବ। ହଉ ସାଙ୍ଗ, ଶୋଇପଡ଼, କାଲି ସକାଳକୁ ପୁଣି ଯିବାର ଅଛି। ଆରେ ସାଙ୍ଗ, ବୁଝିଲୁ, ଗାଁଟା ଯେମିତି ଥିଲା ସେମିତି ଅଛି ରେ, କିଛି ବଦଳିନି। ଆଉ ଇଏ କ'ଣ ହେଇଛି ସହର? ଦିନକୁ ଦିନ ଚେଞ୍ଜ ହେଉଥିବ। ଆବେ ଶଳା, ଏ ଶିବଶଙ୍କର ରେଡ୍ଡି ଯୋଉ ଜିନିଷ ଉପରେ ଥରେ ଆଖି ପକେଇଦେ, ସେ ଜିନିଷ ତାର ହେଇଯାଏ, ବୁଝିଲୁ ଶଳା, ବୁଝିଲୁ? ଭୁଲ ହେଇଯାଇଛି ବାବୁ, ଭୁଲ ହେଇଯାଇଛି, ଛାଡ଼ି ଦିଅ। ଆରେ ଶଳା, ମୁଣ୍ଡରେ କିଛି ପଶିଲା ନା ନାହିଁ? ଆରେ, ସେ ଲୋକ ଜଣକୁ କିଏ ତାକୁ ମାରୁଛି କ'ଣ ପାଇଁ? ଆରେ, ସେ କିଛି ନାହିଁ, ସେ ଜଣେ ପୋଲିସ ଅଫିସର, ତା କାମ ସେ। ଛାଡ଼ ସେ କଥା। ଛାଡ଼ କ'ଣ ପାଇଁ ଯେ? ଆମ ଗାଁ ପାଇଁ ଇଏ ଆଜିର କଥା ନୁହେଁ, ନିତିଦିନିଆ କଥା। ତା ବୋଲି ମୁଁ ସେ ଲୋକଟାକୁ ମାରିବ? ଆରେ ଛାଡ଼, ତୁ ସେ କଥା ଛାଡ଼। ଆଚ୍ଛା, ଏଇଟା ତ। ଆରେ ରାଜୁ। ପ୍ରଣାମ ମଉସା। ହଉ ହଉ ହଉ, ଆସ ଆସ, ଭିତରକୁ ଆସ। ଆସ ବାବା, ଏଇପଟେ ଆସ, ଆସ, ଏଇପଟେ ଆସ। ଆ ସାଙ୍ଗ, ବସ୍ ଏଠି ବସ୍। ଆରେ ସାଙ୍ଗ, ନୂଆ ଘର କଲୁ ନା? ହଁ ସାଙ୍ଗ, ଭଗବାନଙ୍କ ଦୟାରୁ ସେମିତି ଚାଲିଛି ଆଉ। ବାବାରେ, ବାଟରେ ଆସିଲା ବେଳେ କିଛି ଅସୁବିଧା ହେଇନି ତ? ନାଇଁ ନାଇଁ ମଉସା, କିଛି ଅସୁବିଧା ହେଇନି, ଆମେ ଭଲରେ ଆସି ପହଞ୍ଚିଗଲୁ। ବାବାରେ, ଚାଲ ଧୋଇ ଧାଇ ପଡ଼, ଖାଇବ। ଘରେ ଏଇପଟେ ଆସ। ଏଇପଟେ ଆସ ବାପା, ଏଇପଟେ ଭିତରକୁ ଆସ। ଆରେ ସାଙ୍ଗ, ମଉସା ଏମିତି ଟେନସନ୍ରେ କାହିଁ ଅଛନ୍ତି ରେ? ହଁ ସାଙ୍ଗ, ଠିକ୍ କହିଛୁ। କେବଳ ବାପା ନୁହେଁ, ଏ ଗାଁର ସବୁ ଲୋକ ଟେନସନ୍ରେ ଅଛନ୍ତି। ଟେନସନ୍ରେ ଅଛନ୍ତି, ହେଲେ କ'ଣ ପାଇଁ? କ'ଣ ଆଉ କହିବି ସାଙ୍ଗ, ଏ ଗାଁର ଭାଗ୍ୟ କେବେ ବଦଳିବ କେଜାଣି। ହେଲେ କଥାଟା ମୋତେ କ'ଣ କହ ତ। ଆମେ ଆଜି ଆସିଲା ବେଳେ ଯେଉଁ ପୋଲିସ ଅଫିସରକୁ ଦେଖିଥିଲେ, ଶୁଣ। ଓ, ସେ ଷ୍ଟୁପିଡ୍ ଅଫିସର ତ? ହଁ ରେ, ଏ ଗାଁ ଲୋକମାନେ ଅଶିକ୍ଷିତ ବୋଲି ତାଙ୍କ ଉପରେ ସେ ଅତ୍ୟାଚାର କରିବାରେ ଲାଗିଛି। ଏ ଗାଁର ଫସଲ ମାଛ ଚାଷରୁ ଯେଉଁ ପଇସା ଆସେ ତାକୁ ବି ସେ ହଡ଼ପ କରି ନେଇଯାଉଛି। ଆଉ ଯିଏ ତା ନାଁରେ ପ୍ରତିବାଦ କରେ ସେ ତା ନାଁରେ ମିଛ କେସ୍ ଲଗେଇ ତାକୁ କୁକୁର ଭଳିଆ ପିଟେ। ତା ସକାଶେ ଏ ଗାଁର ଝିଅ ବୋହୂମାନେ ମୁଣ୍ଡ ଟେକି ବାଟ ଚାଲି ପାରୁନାହାନ୍ତି। ଆରେ ତମମାନେ କ'ଣ ଜାଣିନ ଏସବୁ ଅପରାଧ ବୋଲି? ହେଲେ ତା ନାଁରେ ଆକ୍ସନ୍ କ'ଣ ପାଇଁ କେହି ନେଉନାହାନ୍ତି? ଆକ୍ସନ୍? ଆମ ଗାଁରେ ଜଣେ ତା ନାଁରେ ଆକ୍ସନ୍ ନେଇଥିଲା ବୋଲି ତା ଗଳା କାଟିକି ଏ ଗାଁ ଲୋକଙ୍କ ଆଗରେ ତାକୁ ମାରିଦେଲା। ସେଇ ଦିନଠାରୁ ତାକୁ ଏ ଗାଁର ସବୁ ଲୋକମାନେ ଡରୁଛନ୍ତି। ସହରଠାରୁ ଆମ ଗାଁ ବହୁତ ଦୂରରେ ବୋଲି ସେଥିପାଇଁ କେହି କିଛି କରିପାରୁନାହାନ୍ତି କି କୁଆଡ଼େ ବି ଯାଇପାରୁନାହାନ୍ତି। ଆରେ ସରକାର ଏ କଥା ଜାଣିଛନ୍ତି ନା ନାହିଁ? ଆରେ କାହାର ବା ସାହସ ହେବ ତା ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ? ହେଲେ ମଉସା ଏବେ ଖାଇବା ନେଇ କୁଆଡ଼େ ଯାଉଛନ୍ତି? ଆମ ଗାଁ ଲୋକମାନଙ୍କ ପାଇଁ ସେ ଗୋଟେ ନିୟମ ବନେଇଛି। ପ୍ରତିଦିନ ତା ପାଇଁ ଜଣେ ଜଣେ ଖାଇବା ନେଇଯିବେ ଆଉ ତାକୁ ମୋଡ଼ା ଘଷା କରି ଆସିବେ। ଆଉ ଆଜି ଆମ ବାପାଙ୍କ ପାଳି। ଆରେ ତୁ କେତେ ଷ୍ଟୁପିଡ୍ ପୁଅଟା କହିଲୁ। ତୋ ବାପା ଯାଇ ସେ ଅଫିସରକୁ ମୋଡ଼ା ଘଷା କରୁଛନ୍ତି, ତୁ ଏଠି ବସି ଖାଉଛୁ। ଯା ଯା, ମଉସାଙ୍କୁ ମନା କର ସେଠାକୁ ଯିବେନି। ଆରେ ତୁ ଏ କ'ଣ କହୁଛୁ? ତୁ ମୋ ସାଙ୍ଗ ନା ଶତ୍ରୁ? ବାପା ଆଦି ଆଜି ନ ଯିବେ ସେ ଅଫିସର ଆମକୁ ରଖିବ ତ? ହଉ ଚାଲ, ମଉସାଙ୍କ ସହିତ ମୁଁ କଥା ହେବି, ଚାଲ। ରୁହ ମଉସା। କ'ଣ ହେଲା ପୁଅ? ଆପଣ ସେଠାକୁ ଯିବା ଦରକାର ନାହିଁ ମଉସା। ଯିବିନି? ହେଲେ କ'ଣ ପାଇଁ? ଆପଣଙ୍କ ସେ ଅଫିସର ପାଖକୁ ଯିବା କିଛି ଦରକାର ନାହିଁ। ଖାଇବା ଦିଅନ୍ତୁ, ଆମ ରାଜୁର ମୋର ଯିବୁ। ନାଇଁ ନାଇଁ ପୁଅ, ତମର ସେଠି ଯିବା କିଛି ଦରକାର ନାହିଁ। ମୋ କଥା ଶୁଣନ୍ତୁ ମଉସା, ଯେଉଁ ବୟସରେ ଆପଣ ଠାକୁରଙ୍କୁ ଭକ୍ତି କରିବା କଥା ସେଇ ବୟସରେ ଆପଣ ସେ ରାସ୍କେଲ ଅଫିସରର ପାଦ ସେବା କରୁଛନ୍ତି। ଟିଫିନ୍ ଦିଅନ୍ତୁ ମଉସା, ଆମେ ରାଜୁର ମୋର ଯିବୁ। ହେଲେ ବାପା, ଗାଁରେ ତ ସମସ୍ତେ ଏଇ କାମ କରୁଛନ୍ତି। ହେଲେ ବାପା, ତୁ ଗୋଟେ କୁଣିଆ ପୁଅଟା, ତୁ ଯିବୁ ମୋତେ କ'ଣ ଭଲ ଲାଗିବ? ନାଇଁ ମଉସା, ମୁଁ କ'ଣ ଆପଣଙ୍କ ପୁଅ ନୁହେଁ? ମୋତେ କୁଣିଆ କହି ଲଜ୍ଜିତ କରନ୍ତୁନି ମଉସା। ନାଇଁ ରେ ବାପା, ରାଜୁ ଯେମିତି ମୋର ଗୋଟେ ପୁଅ, ତୁ ବି ସେମିତି ମୋର ପୁଅ। ତମେମାନେ ସେଠିକି ଗଲେ ମୋତେ କ'ଣ ଭଲ ଲାଗିବ? ନାଇଁ ମଉସା, ଯଦି ଆପଣ ମୋତେ ସତରେ ପୁଅ ବୋଲି ଭାବୁଛନ୍ତି ତାହେଲେ ଟିଫିନ୍ ଦିଅନ୍ତୁ। ହେଲେ ହେଲେ କ'ଣ ଯେ ଦିଅନ୍ତୁ ମୋତେ ଟିଫିନ୍। ଟେନସନ୍ ନିଅନ୍ତୁନି ମଉସା, ଆମେ ଜଷ୍ଟ ଏବେ ଆସୁଛୁ। ହେଲେ ବାପା। ଚାଲ ରାଜୁ। ଆରେ ରାଘବ, ରହିଯା, ମୋ କଥା ଶୁଣ, ରହିଯା। ଆବେ ଗେଡୁ। Yes sir. କ'ଣ ମଣି, ଆଜି ବହୁତ ଖୁସି ଜଣା ପଡୁଛ। ନାଇଁ ଯେ ସାର୍, କିଛି କଥା ନାହିଁ ସାର୍, ଟିକେ ଲାଜ ଲାଗୁଛି। କ'ଣ ଏତେ କଥା ବୁଲେଇ ବକେଇ କହୁଛୁ? ସିଧା ସିଧା କହ, କ'ଣ ହେଇଛି? ପୁଅଟା ହେଇଛି ସାର୍, ପୁଅଟା ହେଇଛି। ଆଚ୍ଛା, ସେଥିପାଇଁ ହୁକୁ ହୁକୁ ଆଉ। ଆଚ୍ଛା, ଏଇ ସବୁ କଥା ଚାଲିଛି ତାହେଲେ। କିରେ ମଣି, ଖାଇବା ବଳିଟା ଆଜି କାହାର କିରେ? ସାରେ, ଆଜି ଦୀନବନ୍ଧୁ ବୁଢ଼ାର ପାଳି ଅଛି ସାର୍। ଆରେ, ଆଜି ସିଏ ଆସିବ ନା ନାଇଁ? ଯା ଯା ଯା, ଦେଖ ସେ ଶଳା ଆଜି ଆସିବ ନା ନାଇଁ, ଦେଖ। ହଉ ସାର୍। ସାର୍, ନମସ୍କାର ସାର୍। ଆବା ବାବା, ମଣି କିଏ କିରେ ଇଏ? ସାର୍, ଏ ଦୀନବନ୍ଧୁ ବୁଢ଼ାର ପୁଅ ରାଜୁ ସାର୍। ଆବେ, ତୋ ବୋପା କୁଆଡ଼େ ଗଲା କିରେ? ତୁ କଣ ଆସିଛୁ? ଆଉ ଇଏ କିଏ? ତୋ ବୋପା ମରିଗଲା ନା କଣ? ସାର୍, ଇଏ ମୋ ସାଙ୍ଗ ରାଘବ, ଭୁବନେଶ୍ୱରରୁ ଆସିଛି ସାର୍। ଭୁବନେଶ୍ୱରରୁ ଆସିଛି ଆଁ? ହଉ, ଆସୁ, ଏଠିକା ନିୟମ ବିଷୟରେ ଟିକେ ଜାଣୁ। କିରେ ମଣେ, ଆଣ୍ଡା କରି କଣ ନେଇଛ? ଆଇଟା ବାଡୁନ। ସାର୍, ବାଢ଼ୁଛି ସାର୍। ରହ ରାଜୁ। ଆବେ, ତୋର କ'ଣ ହାତ ନାଇଁ ବେ? କଣ କହିଲୁ ବି ଶଳା? ଆବେ, ମୁଁ କହିଲି ତୋର ହାତ ଅଛି ନା ନାହିଁ, ବୁଝିପାରୁନୁ କି? ଆବେ, ଆଜି ପର୍ଯ୍ୟନ୍ତ ଏ ଶିବଶଙ୍କର ରେଡ୍ଡି ଆଗରେ କୋଉ ଶଳାଟା ଆଖି ଉଠେଇ ଦେଖିନି। ଏ ଶଳାଟା କିଏ ମୋ ଆଗରେ କଥା କହିବାକୁ? ଯା। ସାର୍ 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 ସାର୍, ଆଜି ସୋମବାର ସାର୍, ଆଜି ସୋମବାର ସାର୍। ତୋ ଭାଗ୍ୟ ଆଜି ଭଲ, ଆଜି ସୋମବାର, ନହେଲେ। ଆବେ, ଏ ଶଳାକୁ ନେଇଯା, ମୋ ଆଖି ଆଗରୁ ନେଇଯା, ନେଇଯା। ନିଜେ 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 ତାକୁ, ନିଜେ ତାକୁ। Kumar Sonu, yeah, remember the name. I ain't playing no games, I'm just chasing the flame. When I'm spitting my